ଜୟ ଜଗନ୍ନାଥ। ବିଶ୍ୱ ଜଳ ଦିବସ ପ୍ରତିବର୍ଷ ମାର୍ଚ୍ଚ 22ରେ ପାଳିତ ହୁଏ। ଏହାର ଲକ୍ଷ୍ୟ ଜଳ ଭଳି ଅମୂଲ୍ୟ ସମ୍ବଳକୁ ସଂରକ୍ଷଣ କରିବା ଓ ପ୍ରଦୂଷଣମୁକ୍ତ ରଖିବା ପାଇଁ ଜନଜାଗରଣ ସୃଷ୍ଟି କରିବା। ଜଳ ଦିବସ ଆଧାରିତ ମୋର ଏଇ ଦୁଇ ଧାଡ଼ିର କବିତାଟି ନିଶ୍ଚୟ ଶୁଣିବେ ଆଉ ନିଜର ମତାମତ ରଖିବେ। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାରିଖ ଆଜି ମାର୍ଚ୍ଚ 22, ତାରିଖ ଆଜି ମାର୍ଚ୍ଚ 22, ବିଶ୍ୱ ଜଳ ଦିବସ ପାଳିବା ମିଶି। ଜଳ ଯେ ଅଟଇ, ଜଳ ଯେ ଅଟଇ ବଞ୍ଚିବାର ଆଧାର, ପୁଣି ପ୍ରତି ଜୀବ ମୁଖର ସେ ମୁଠାଏ ଆହାର। ସୃଷ୍ଟି ଆରମ୍ଭ ତାଠାରେ, ସୃଷ୍ଟି ଆରମ୍ଭ ତାଠାରେ, ପୁଣି ବିଲୟ ତା ଗର୍ଭରେ। ଜୀଇଁବାର ଖୋରାକି ଯୋଗାଇଥାଏ ତ ପୁଣି ଉଜୁଡ଼ାଇ ଦିଏ କ୍ଷଣିକରେ। ଜଳ ସମ୍ବଳ ଯେ ଅତି ମୂଲ୍ୟବାନ, ଜଳ ସମ୍ବଳ ଯେ ଅତି ମୂଲ୍ୟବାନ, ନ କରିବା କେବେ ତାକୁ ହୀନିମାନ। କରିଲେ ଜଳର ଅପଚୟ ନ ମିଳିବ କେବେ ପଖାଳିବାକୁ ପୟ। କରିଲେ ଜଳର ଅପଚୟ ନ ମିଳିବ କେବେ ପଖାଳିବାକୁ ପୟ। ଆସ ହେ ସଭିଏଁ କରିବା ଶପଥ, ଆସ ହେ ସଭିଏଁ କରିବା ଶପଥ, ଜଳ ସଂରକ୍ଷଣ କରିବା ମିଶାଇ ହାତକୁ ହାତ। ପୁଣି ରୋକିବା ପ୍ରଦୂଷଣ, ବଞ୍ଚାଇବା ଜଳ ଜୀବଙ୍କ ଜୀବନ। ପୁଣି ରୋକିବା ପ୍ରଦୂଷଣ, ବଞ୍ଚାଇବା ଜଳ ଜୀବଙ୍କ ଜୀବନ। ଜୈବ ବିବିଧତାକୁ ଦେବା ସମ୍ମାନ, ଜୈବ ବିବିଧତାକୁ ଦେବା ସମ୍ମାନ।